ବାବା ଆପଣଙ୍କ ନାଁ କ'ଣ? ସନ୍ତୋଷ କୁମାର ତିଆରି ଆଜ୍ଞା। ଆଜି ଆପଣ ହନୁମାନ ବେଶରେ କ'ଣ ପାଇଁ ଆସିଛନ୍ତି? ଭାଇ ଆମର ଯିଏ ନିଃସ୍ୱାର୍ଥ ସେବା ସଂସ୍ଥାର ମାନେ ମେନ୍ ମାନେ ସଭାପତି ନା କ'ଣ କହୁଛନ୍ତି, ସିଏ ମୋତେ ପୁରା ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ କରିଥିଲେ। ମୁଁ ବହୁତ ଖୁସି ଅଛି, ଆଉ ଭାଇଙ୍କ ବି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଜିର ଏଇ ବେଶ ବି ମୋତେ ବି ସବୁବେଳେ ହେଇଥାଉ, ସବୁବେଳେ ଭଗବାନ ଡାକେ, ପ୍ରଭୁ ସମସ୍ତର ମଙ୍ଗଳ କରୁ, ଗାଡ଼ି ଆସୁ ଏସବୁ ଡାକୁଛି, ସମସ୍ତର ମଙ୍ଗଳ ହଉ, ବାସ୍ ଆଉ କିଛି ଦରକାର ନାହିଁ। ପ୍ରଭୁ ମୋତେ ସବୁବେଳେ ଏମିତି ବେଶ ରଖନ୍ତୁ। ଏଇ ଯେଉଁ ଲୋକ ବିନା ହେଲମେଟ୍ରେ ଯାଉଛନ୍ତି, ଆପଣ ତାଙ୍କୁ ସଚେତନ କରୁଥିଲେ, ବିନା ସିଟ୍ ବେଲ୍ଟରେ ଯାଉଛନ୍ତି, କ'ଣ କହିବେ? ହଁ, ତାଙ୍କୁ କହିବି ଭକ୍ତମାନେ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ନହେଲେ ବିପଦର ସମ୍ମୁଖୀନ ହୋଇପାରିବେ। ତେଣୁକରି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରି କହିବି ହେଲମେଟ୍ ପିନ୍ଧନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆପଣ କେବେଠୁ ଏ ବେଶ କରୁଛନ୍ତି? ଏଇ ଦୀପାବଳିଠୁ, ଏଇ ଯେଉଁ ଗଲ ଗତ ଦୀପାବଳିଠୁ ଟିକେ ଏମିତି ଦୀପାବଳିରେ କଲି, କାର୍ତ୍ତିକ ଭସାଣରେ କଲି, ବାକି ଜୟ ଶ୍ରୀରାମ ମଙ୍ଗଳ ଭାଇ। ଆପଣ ବ୍ୟକ୍ତିଗତ ଜୀବନରେ କ'ଣ କରନ୍ତି? ମୋର ବିଜନେସ୍ ଅଛି, ପର୍ସନାଲ ବିଜନେସ୍ ଅଛି, ଏଇ ପ୍ରାଇଭେଟ୍ ମୋର ପର୍ସନାଲ ବିଜନେସ୍ ଅଛି। ହନୁମାନ ମହାପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କୁ ବହୁତ ଭଲ ପାଏ, ଆଉ ଆଗରୁ ଭଗବାନଙ୍କୁ ବହୁତ ଜଗନ୍ନାଥଙ୍କୁ ବେଶୀ ରଖୁଥିଲି, ଏବେ ହନୁମାନଙ୍କ ଭିତରେ ପଶିଗଲା ପରେ ମୁଁ ଆଉ କିଛି ଆଉ କୁଆଡ଼େ ମୋତେ ଫଳ କ'ଣ ମିଳୁନି, କେବଳ ସେ ଗୋଟେ ଜିନିଷ, ଖାଲି ପ୍ରଭୁ ରାମଙ୍କୁ କେତେବେଳେ ପାଇବି, ତାଙ୍କ ଦର୍ଶନ ମିଳିଲେ ମୁଁ ପୁରା ବହୁତ ଆତ୍ମସନ୍ତୋଷ ହୋଇଯିବି। ଆଉ ଛୋଟ ଦିନେ ମୁଁ ସ୍ୱପ୍ନରେ ଭାବୁଥିଲି ମୁଁ ଏମିତି ଉପରେ ଉଡ଼ୁଛି, ଆଜି ସେ ପ୍ରଭାବଟା ମୋତେ ପଡ଼ୁଛି, ଆଉ ମୁଁ ବହୁତ ଖୁସି। ଆପଣ କ'ଣ ପାଇଁ ଆସିଛନ୍ତି? ଆସି ସମସ୍ତଙ୍କର ଟିକେ ମନ ଖୁସି କରିବା ପାଇଁ। ଏଇ ଯେଉଁ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଏଇଟା କ'ଣ ଦୁର୍ଘଟଣା ହେବ, ସେଥିପାଇଁ ସେମାନେ କହୁଛନ୍ତି ହେଲମେଟ୍ ପିନ୍ଧନ୍ତୁ ଆପଣମାନେ। ସେ ଲୋକ ଫୋନ୍ରେ କଥା ହେଇକି ଗାଡ଼ି ଚଳୁଛନ୍ତି। କେଉଁ ଲୋକ? ଏଇ ଗାଡ଼ି, ଏ ଗାଡ଼ି ଆଜ୍ଞା। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କ'ଣ ଅସୁବିଧା ତାଙ୍କର? ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି, ଆଜ୍ଞା ହେଲମେଟ୍ ପିନ୍ଧିବା କାଲିଠୁ। ଜୟ ଶ୍ରୀରାମ। Thank you.
Oh!